ଓଡ଼ିଶାରୁ ଚଳିଲା ବାତ୍ୟା ବିପଦ, ହେଲେ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ନେଇ ସସ୍ପେନ୍ସ ଉପରୁ ପରଦା ହଟିଛି। ଆସନ୍ତାକାଲି ଏହା ଅବପାତରେ ପରିଣତ ହେବା ସହିତ 23ରେ ଗଭୀର ଅବପାତର ରୂପ ନେବ। 24 ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଦିଗ ପରିବର୍ତ୍ତନ କରି ଉତ୍ତର ଆଡ଼କୁ ଗତି କରିବ। ବାତ୍ୟାରେ ପରିଣତ ହେବା ପରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ସିତ୍ରଙ୍ଗ। ଅବପାତ ପରେ ବାତ୍ୟାର ଗତିପଥ, ତୀବ୍ରତା ଓ ପବନର ବେଗ ସମ୍ପର୍କରେ ଜଣାପଡ଼ିବ। 22 ତାରିଖ ବେଳକୁ ଉପକୂଳ ଓଡ଼ିଶାର ସମୁଦ୍ର ଅଶାନ୍ତ ରହିବ। ଉଚ୍ଚ ଜୁଆର ସହିତ ଝଡ଼ ବର୍ଷା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଉପକୂଳ ଓଡ଼ିଶାରେ 23 ତାରିଖରୁ ଅଧିକ ବର୍ଷା ଆରମ୍ଭ ହେବ ବୋଲି ଆକଳନ କରିଛି ଆଇଏମ୍ଡି। ଏଥିପାଇଁ 25 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯାଇଛି। ଆସନ୍ତାକାଲି ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରୁ ମୌସୁମୀ ଫେରିଯିବ।